ଆଜି ସାରା ଦେଶ ପାଳନ କରୁଛି 80ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁବୁଡ଼ି ପଞ୍ଚାୟତ ଏବଂ ପଞ୍ଚାୟତ ହାଇସ୍କୁଲ ପରିସରରେ ସ୍ୱାଧୀନତା ଦିବସ ଉତ୍ସାହ ଏବଂ ଧୁମଧାମର ସହ ପାଳିତ ହୋଇଛି। ପ୍ରଥମେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପଞ୍ଚାୟତର ସରପଞ୍ଚ ବି ଲିଙ୍ଗରାଜ ଦୋରା ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ମଣ୍ଡଳ ସଭାପତି ଏସ୍ ମିଟୁ ଦୋରା, ସମିତି ସଭ୍ୟ ଗଣେଶ ମଲ୍ଲିକ, ନାୟବ ସରପଞ୍ଚ ପ୍ରମିଳା ବେହେରା, ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ଆଶାକର୍ମୀଙ୍କ ସମେତ ବହୁ ବରିଷ୍ଠ ବୁଦ୍ଧିଜୀବୀ ଓ ଯୁବକର୍ମୀ ଉପସ୍ଥିତ ରହିଥିଲେ। ପତାକା ଉତ୍ତୋଳନ ପରେ ସମସ୍ତେ ଏକତ୍ରିତ ହୋଇ ବି ତୁରୁବୁଡ଼ି ପଞ୍ଚାୟତ ହାଇସ୍କୁଲ ପରିସରକୁ ଯାଇଥିଲେ। ସେଠାରେ ମଧ୍ୟ ଦେଶଭକ୍ତି ଓ ଉତ୍ସାହର ପରିବେଶ ମଧ୍ୟରେ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଜନପ୍ରତିନିଧି ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ସମଗ୍ର ପରିବେଶ ଦେଶପ୍ରେମରେ ଭରି ଯାଇଥିଲା। ଆମ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣ କରି ଦେଶର ଏକତା, ଅଖଣ୍ଡତା ଓ ଉନ୍ନତି ପାଇଁ ସମସ୍ତେ ଏକାଠି ହୋଇ ଆଗକୁ ବଢ଼ିବାର ସଂକଳ୍ପ ନେଇଥିଲେ। ଏହିଭଳି ଭାବରେ ବି ତୁରୁବୁଡ଼ି ପଞ୍ଚାୟତରେ ଉତ୍ସାହ ଓ ଦେଶପ୍ରେମର ସହ ପାଳିତ ହୋଇଛି 80ତମ ସ୍ୱାଧୀନତା ଦିବସ। ବ୍ୟୁରୋ ରିପୋର୍ଟ, ପ୍ରଗତି ଓଡ଼ିଶା। ପଲ୍ଲୀରୁ ଦିଲ୍ଲୀ ଯାଏ ଆଜି ସ୍ୱାଧୀନତା ଦିବସ ପାଳନ କରାଯାଉଛି। ବିଶେଷ କରି ଆମର ବିତୁଡ଼ି ପଞ୍ଚାୟତରେ ଆମେ ଅତି ଧୁମଧାମରେ ସମସ୍ତ ନ୍ୟାୟ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ଯୁବବନ୍ଧୁ, ଗ୍ରାମର ଭଦ୍ର ବ୍ୟକ୍ତି, ଅଙ୍ଗନବାଡି କର୍ମୀ ଏବଂ ସିଆରପି, ଏମବିକେ ସମସ୍ତଙ୍କୁ ନେଇ ଏବଂ ବିଦ୍ୟାଳୟ ସ୍କୁଲର ପିଲା, ଶିକ୍ଷକମାନଙ୍କୁ ନେଇ ଅତି ଧୁମଧାମରେ ସ୍ୱାଧୀନତା ଦିବସ ପାଳନ କଲୁ। ତା ସହିତ ଆସି ବର୍ତ୍ତମାନ ଆମର ବିତୁଡ଼ି ହାଇସ୍କୁଲରେ ଆମେ ପହଞ୍ଚିଛୁ। ଏଠି ବି ଅତି ଧୁମଧାମରେ ସ୍ୱାଧୀନତା ଦିବସ ପାଳନ କରାଗଲା। ଏହି ସ୍ୱାଧୀନତା ଦିବସରେ ସମସ୍ତଙ୍କୁ, ପଞ୍ଚାୟତବାସୀଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମୋର ପଞ୍ଚାୟତର ସମସ୍ତ ନିର୍ବାଚିତ ପ୍ରତିନିଧି, ଯୁବବନ୍ଧୁମାନଙ୍କୁ ମୁଁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।